ଆଜି ଶୁଣିବା ଓଡ଼ିଆ ସାହିତ୍ୟର ଏକ ଅତି ପରିଚିତ ଗଳ୍ପ ନୀଳ ମାଷ୍ଟ୍ରାଣୀ। ଗାଳ୍ପିକ ଗୋଦାବରୀଶ ମହାପାତ୍ର। କଥାଟି ସିନା ତିନୋଟି ଗାଁର, କିନ୍ତୁ ଖବରଟା ଦଶ ପଚିଶ ଖଣ୍ଡ ଗାଁରେ ଜଣାଶୁଣା। ଏ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନଥାଇ ସବୁଠାରୁ ଆହାର ସଂଗ୍ରହ କରିଆସେ। ସବୁ ଗାଁରେ ଏକାପରି ଡାକେ। ଏ ଗାଁର ଗାଈଗୋଠ ସେ ଗାଁର ପଡ଼ିଆକୁ ଚରିବାକୁ ଯାଆନ୍ତି। ଏ ଗାଁର ବୁଲାକୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ବୁଲି ଆସନ୍ତି। କିନ୍ତୁ ଏହି କୁଆ କୁକୁର ଓ ଗାଈଗୋରୁଙ୍କୁ ସେ କଥା କେହି କିଛି କହନ୍ତି ନାହିଁ। ମାତ୍ର ଏ ଗାଁର ଲୋକ ଆର ଗାଁକୁ ଗଲେ, ସେ ଗାଁ ପାର ହୋଇ ତୃତୀୟ ଗାଁ ଦାଣ୍ଡରେ ଚାଲିଲେ, କିମ୍ବା ସେ ଗାଁର ଲୋକ ଏ ଗାଁକୁ ଆସିଲେ, ଅଥବା ତିନି ଗାଁର କେହି ଲୋକ ଏକାଠି ହେଲେ, କାହା ମୁହଁରୁ କେତେ କଥା ବାହାରେ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ, ଦୋଷଟା ହେଉଛି ନୀଳ ମାଷ୍ଟ୍ରାଣୀର। ନିମାପଡ଼ାର ପାଖଆଖ ତିନୋଟି ଗାଁ ଦାଣ୍ଡରେ ଏମିତି କେତେ କଥା ଚାଲେ। ଏ ନୀଳ ମାଷ୍ଟ୍ରାଣୀ କିଏ? ସମୟଟା ଖରାଦିନ ରାତି, ଆକାଶ ଧୂମାୟମାନ, ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପହରକୁ ବଳିଯାଇଛି। ଏଇ ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି ପଡ଼ିରହି ବାଇଶ ବର୍ଷର ଗୋଟିଏ ଯୁବତୀ କେତେ କଥା ଭାବୁଛି। କିଏ ଦେଖିଲେ ହୁଏତ ଭାବିପାରେ ଯୁବତୀଟି ଦିନସାରା ପରିଶ୍ରମ କରିଆସି କ୍ଳାନ୍ତ ହୋଇ ପଡ଼ିଯାଇଛି, ତାର ଚେତା ନାହିଁ, କେବଳ ଶାରୀରିକ ଶ୍ରମ ଫଳରେ ଏକଡ଼ ସେକଡ଼ ଲେଉଟାଉଛି। କିନ୍ତୁ ପ୍ରକୃତରେ ତାହା ନୁହେଁ। ତାର ଯେ କ୍ଳାନ୍ତି ତାର ଶାରୀରିକ କ୍ଳାନ୍ତି ନୁହେଁ, ତାହା ହେଉଛି ମାନସିକ କ୍ଳାନ୍ତି। ଗତ ତିନି ବର୍ଷ ଭିତରେ ସେ ଏପରି ଭାବରେ ମାନସିକ କ୍ଳାନ୍ତି ଭୋଗ କରି ଆସିଛି ଯେ ତାର ଅନ୍ତରାତ୍ମା ଏଥିରେ ଦହି ହୋଇଯାଉଛି। ସେ ଆଖି ବୁଜି ପଡ଼ିଛି ସତ, ତାର ଆଖିକି ନିଦ ନାହିଁ, ଆଖି ବୁଜି ମଧ୍ୟ ସେସବୁ ଦେଖିପାରୁଛି। ତାର ମୁଦା ଆଖି ଭିତରେ ଗୋଟିଏ ବିରାଟ ସଂସାର ଦେଖାଯାଉଛି, କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ସେହି ସଂସାରରେ ରାସ୍ତାଘାଟ ନାହିଁ, କୂଳଥଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ବି ନାହିଁ। ସେ ଦେଖୁଛି ଦଶ ବାର ବର୍ଷ ତଳର ସବୁ ଦୃଶ୍ୟ, ମାନସ ଚକ୍ଷୁରେ ତାହା କେତେ ସୁନ୍ଦର। ସେ ଦେଖୁଛି ଗୋଟିଏ ବ୍ରାହ୍ମଣ ପରିବାରର ନିରୋଳା କୁଟୀର, ସେହି କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କର ପିତୃଦେବ। ମା' ଦୁଇ ବର୍ଷ ତଳୁ ଚାଲିଯାଇଛି, ମା' ଚାଲିଯିବାର ଦୁଃଖ ତାକୁ ଯେତେ ବାଧି ନାହିଁ, ବାଧୁଛି ବାପାଙ୍କୁ। ରାତି ନ ପାହୁଣୁ ଉଠି ବାପା ଗାଁ ମୁଣ୍ଡ ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତାରୁ ଆଞ୍ଜୁଳାଏ ସଜ ଫୁଲ ତୋଳି ଆଣି ଚାଲିଯାଉଛନ୍ତି ବାହାରକୁ, ଆଉ ସେହି ପିଲା ଦୁଇଟି ଦାଣ୍ଡପିଣ୍ଡାରେ ବସି ତାଙ୍କୁ ହିଁ ଅପେକ୍ଷା କରି ରହିଛନ୍ତି। ବାପା ଫେରିଆସୁଛନ୍ତି ବେଳ ପହରକୁ, ଘରେ ପୁଣି ଆନନ୍ଦର କୋଳାହଳ ପଡ଼ିଯାଉଛି। ବାପା ସେମାନଙ୍କୁ କ୍ଷଣେ ବୁକୁ ତଳେ ଜାକି ଧରି ସେମାନେ ନ ଜାଣିଲା ପରି ଆଖିରୁ ଲୁହ ପୋଛି ଘର ଓଳେଇ ଚୁଲି ଜାଳି ରୋଷେଇ ସାରି ଦିଅଙ୍କ ଘରେ ପୂଜାରେ ବସି ପଡ଼ୁଛନ୍ତି। ଦିଅଙ୍କ ଘରେ ପୂଜା କରିବାକୁ ବସି ସେ ଠାକୁରଙ୍କୁ କେତେ ଯେ କ'ଣ କହୁଛନ୍ତି, ପିଲାମାନେ କିଛି ବୁଝିପାରୁନାହାନ୍ତି। ଯୁବତୀଟି ପୁଣି କରଲେ ଉଠାଉଛି, ଆଖି ଫିଟେଇ ଦେଖୁଛି ସେ ଘରେ କେହି ନାହାନ୍ତି, ତାପରେ ପୁଣି ଆଖି ବୁଝୁଛି, ପୁଣି ସେ ଦେଖୁଛି ସେଇ ଅତୀତର ଚିତ୍ର, ସେଇ ମାତୃହୀନ ଦୁଇଟି ସନ୍ତାନ। ସେ ଭିତରେ ସାନଟି ହେଉଛି ଭାଇ, ଭଉଣୀ ଆଠ ଦଶ ବର୍ଷର ହେବ। ଭାଇ ଭଉଣୀ ଦୁହେଁ ଗାଁ ଚାଟଶାଳୀକୁ ଯାଇ ପାଠ ପଢ଼ୁଛନ୍ତି। ଧୂଳି ଧୂସର ହୋଇ ସିଲଟ ହାତରେ ଧରି ଘରକୁ ଫେରିଲା ବେଳେ ମାତୃଶୂନ୍ୟ ସେଇ କୁଟୀରଟିରେ ପିତାଙ୍କର ସ୍ନେହ ଆଦର ପାଇ ହସ ଖେଳରେ ସମୟ କଟାଉଛନ୍ତି। ଯୁବତୀଟି ପୁଣି କଡ଼ଲେ ଉଠାଇ ସେହିପରି ମାନସ ଚକ୍ଷୁରେ ଦେଖିଲା, ଝିଅର ବୟସ ହେଲା, ବାପା ବର ଖୋଜି ଆଣିଲେ, ଦୁଆର ମୁହଁରେ ବେଦିରେ ବସି ସମଗ୍ର ଶରୀରକୁ ନୂଆ ଲୁଗାରେ ଘୋଡ଼ି ହୋଇ ସେ ପୁରୋହିତମାନଙ୍କର ମନ୍ତ୍ରଗାନ ଭିତରେ କାହାର ପାଣି ଗ୍ରହଣ କଲା।
ଏକଥା ଦେଖି ଅର୍ଦ୍ଧ ସୁସୁପ୍ତ ଅବସ୍ଥାରେ ତାର ସେ ଦେହଟା ଥରି ଉଠିଲା, ତାର ଲୋମକୂପ କମ୍ପି ଉଠିଲା। ସେ ଉଠି ପଶି ପଡ଼ିବାକୁ ଚେଷ୍ଟା କରି ପୁଣି ଥରେ ସେହି ମଇଳା ଲୁଗା ବୁଜୁଳା ଭିତରେ ମୁହଁ ଗୁଞ୍ଜିଦେଲା। ଏହାପରେ ସେ ଦେଖିଲା ସବୁ ଶେଷ। ବିବାହର 6 ମାସ ପରେ ଏଇ ମାତୃଶୂନ୍ୟ କୁଟୀର ଭିତରେ ମାତୃହୀନା କିଶୋରୀର ନିରାଭରଣା ଅଙ୍ଗ ସୌଷ୍ଠବ ସକାଳେ ଝଡ଼ି ପଡ଼ିଥିବା ଗଙ୍ଗ ଶିଉଳି ଫୁଲ ପରି ପଡ଼ି ରହିଲା। ତାକୁ କିଏ ଗୋଟାଇ ନେଇ ଦେବତାର ମସ୍ତକରେ ଦେବ? ସମାଜରେ ସେ ବିଧାନ ନାହିଁ। ଏ ଦୃଶ୍ୟ ଦେଖୁ ଦେଖୁ ଯୁବତୀର ଆଖିରୁ ଦୁଇଟୋପା ନିର୍ମଳ ଲୁହ ଝରିପଡ଼ି ସେଇ ମଇଳା ଲୁଗା ଭିତରେ କୁଆଡ଼େ ମିଶିଗଲା। ସେତିକିବେଳେ ତା ମୁହଁରୁ ଅଜାଣତରେ ପଦେ ବାହାରି ପଡ଼ିଲା ବୋଉଲୋ। ବୋଉ ସେଠାରେ ନଥିଲା, ସେ ତ ଚାଲିଯାଇଥିଲା ବହୁଦିନ ତଳୁ, ବାପା ବି ଚାଲିଯାଇଥିଲେ। ସେ ଦେଖିଲା ସେଇ କୁଡ଼ିଆ ଭିତରେ ସେଇ ନିରାଭରଣା ଝିଅଟିକୁ ବାପା ତାର ପାଠ ପଢ଼ାଇବାରେ ଲାଗିଛନ୍ତି। ସେ ସିଲେଇ ଶିଖିଲା, ସେ ବହି ପଢ଼ି ଜାଣିଲା, ସେ ଲେଖିପାରିଲା, ସେ ହିସାବପତ୍ର କରିପାରିଲା। ଏହିପରି ସମୟରେ ନାରୀ ଆନ୍ଦୋଳନର ଏକ ଜୁଆର ସେ ଅଞ୍ଚଳରେ ଖେଳିଗଲା। ସେହି ଜୁଆରରେ ତାର ବାପା ଭାସିଯାଇ ପାଖ ଗାଁ ପ୍ରାଇମେରୀ ସ୍କୁଲରେ ଝିଅକୁ ଲଗାଇଦେଲେ, ତେଣିକି ତାର ନାଁ ହେଲା ନୀଳମାଷ୍ଟ୍ରାଣୀ। ଯୁବତୀଟି ମଇଳା ଲୁଗା ଭିତରୁ ମୁହଁ ଟେକି ଦେଖିଲା, ନୀଳମାଷ୍ଟ୍ରାଣୀ ମଧ୍ୟ ତାକୁ ଆଉ ଦେଖାଯାଉନାହିଁ। ବାପା ଚାଲିଯାଇଛନ୍ତି, ଯେଉଁଠାକୁ ଗଲେ କେହି ଆଉ ଫେରନ୍ତି ନାହିଁ। ଭାଇ ଚାଲିଯାଇଛି ପାଖରୁ ଦୂରକୁ। ନୀଳମାଷ୍ଟ୍ରାଣୀ ଗଲା କୁଆଡ଼େ? 3 ଖଣ୍ଡି ଗାଁ ଭିତରୁ ମଝି ଗାଁରେ ନୀଳମାଷ୍ଟ୍ରାଣୀ ମାଷ୍ଟ୍ରାଣୀ ହୋଇ ରହିଲା। ତାକୁ ବୁଢ଼ାମାନେ ନିନ୍ଦା କଲେ, ଯୁବକମାନେ ପ୍ରଶଂସା କଲେ, ଛାତ୍ର ଓ ଛାତ୍ରୀମାନେ ମା ପରି ଦେଖିଲେ। ନୀଳମାଷ୍ଟ୍ରାଣୀ ଏ ଗାଁରେ ପାଠ ପଢ଼ାଇ ସେ ଗାଁରେ ତାର ସେଇ ପିତୃମାତୃହୀନ କୁଡ଼ିଆ ଭିତରକୁ ଫେରିଯାଇ ସ୍ନେହର ଭାଇକୁ ମଣିଷ କରିବାରେ ଲାଗିଲା। ଯୁବତୀ ଛଟପଟ ହୋଇ ମୁହଁ ମାଡ଼ି ଅତି ବିଚିତ୍ର ଦୃଶ୍ୟ ଦେଖିଲା। ଯେଉଁ ଗାଁରେ ନୀଳମାଷ୍ଟ୍ରାଣୀ ପିଲାଙ୍କୁ ପାଠ ପଢ଼ାଉଛି, ସେ ଗାଁରେ କେତେକ ଯୁବକଙ୍କ ଉଦ୍ୟମରେ ଗୋଟିଏ ଯାତ୍ରା ଦଳ ବାହାରିଲେ। ରାମଲୀଳା, କୃଷ୍ଣଲୀଳା ଓ ଭାରତ ଲୀଳା, ଏମିତି କେତେ ଲୀଳା କଲେ। ସେହି ଲୀଳା ଭିତରେ ନୀଳମାଷ୍ଟ୍ରାଣୀର ଜୀବନ ଲୀଳା ଆରମ୍ଭ ହେଲା। ଭାରତ ଲୀଳାରେ ଯେ ଅର୍ଜୁନ ହେଲା, ସେ ହେଉଛି ଦୁଇ ଗାଁର ସେବାୟତ ମଦନ ସେଠୀ, ଯାହାର କି ତୃତୀୟ ଗାଁରେ ଘର। ମଦନ ଲାଖବିନ୍ଧା ଲୀଳାରେ ଅର୍ଜୁନ ହୋଇ ଯେତେବେଳେ ଦ୍ରୌପଦୀ ସ୍ୱୟମ୍ବରରେ ମାଛ ଆଖିକୁ ସର ବିନ୍ଧିଲା, ସେହି ସର ଯାଇ ହୃଦୟ ଚକ୍ର ତଳେ ତଳେ ଅତି ଗୋପନରେ ନୀଳମାଷ୍ଟ୍ରାଣୀର ଆଖିରେ ବାଜିଲା। ମାନସ ଚକ୍ଷୁରୁ ଏ ଦୃଶ୍ୟ ଦେଖି ସେହି ଯୁବତୀ ସେହିପରି ମୁହଁ ପୋତି ବଡ଼ ଛଟପଟ ହେଲା। ଦେଖିଲା ମଦନା ସେଠିର ସର ନୀଳମାଷ୍ଟ୍ରାଣୀକୁ ଅନ୍ଧ କରିଦେଲା। ନୀଳମାଷ୍ଟ୍ରାଣୀ ଆଖି ଥାଉ ଥାଉ ଅନ୍ଧ ହୋଇ ଦ୍ରୌପଦୀ ବେଶରେ ତା ସାଙ୍ଗରେ ଚାଲିଗଲା। ସେ ଲୋକ ଅପବାଦକୁ ଡରିଲା ନାହିଁ, ସମାଜର ବନ୍ଧନକୁ ମାନିଲା ନାହିଁ, ଗାଁବାଲାଙ୍କ କଥା ଶୁଣିଲା ନାହିଁ। ନିଜର ପିତୃ ପିତାମହଙ୍କ କୁଟୀର ଛାଡ଼ି ସମାଜର ସକଳ ମମତା ହରାଇ ଚାଲିଗଲା ମଦନା ସାଙ୍ଗରେ। ଓହୋ, କି ଦାରୁଣ ଦୃଶ୍ୟ! ମାସ ଦୁଇଟା ନୀଳମାଷ୍ଟ୍ରାଣୀ ମଦନା ଘରେ ବୋହୁ ହୋଇ ରହିଲା। ତାପରେ ଆସିଲା ଭୀଷଣ ପରିସ୍ଥିତି। ନାଟ ଆଖଡ଼ା ଭାଙ୍ଗିଗଲା, ଅର୍ଜୁନଙ୍କ ଲାଖବିନ୍ଧା ସରିଗଲା, ନୀଳମାଷ୍ଟ୍ରାଣୀର ଦ୍ରୌପଦୀ ବେଶ ଲୁଚିଗଲା, ମଦନା ଖାଇଲା ମଦ, ନୀଳମାଷ୍ଟ୍ରାଣୀ ମନା କଲା, ତାପରେ ହେଲା ଝଗଡ଼ା, ତାପରେ ଅଭାବ, ତାପରେ ଲୁଗା ବୁଜୁଳା କାନ୍ଧରେ ପକାଇ ନୀଳମାଷ୍ଟ୍ରାଣୀ ଚାଲିଲା ଧୋବଣୀ ବେଶରେ ପୋଖରୀ ତୁଠକୁ। ଲଜ୍ଜା ଅପମାନ ତା ମୁଣ୍ଡ ଉପରେ ଏତେ ଭାର ଦେଲେ ଯେ ପିଠିର ମହିଳା ଲୁଗାର ଭାର ନଥାଇ ମଧ୍ୟ ସେ ସବୁବେଳେ ମୁଣ୍ଡ ପୋତି ରହିଲା। ଯୁବତୀ ଏତିକିବେଳେ ମଇଳା ଲୁଗା ଭିତରୁ ମୁହଁ ଟେକି କାତର ଭାବରେ କାହାର ଆଶ୍ରୟ ନେବ ବିଚାରି ଉଠି ବସି ଦେଖେ ତ, ସେ ହେଉଛି ସେହି ଅତୀତର ନୀଳମାଷ୍ଟ୍ରାଣୀ। ସେ ହେଉଛି ଆର ଗାଁର ମାତୃହୀନ ଦୁଇଟି ଶିଶୁଙ୍କ ଭିତରୁ ଗୋଟିଏ, ଯିଏକି ଖୁବ୍ ଦୂରକୁ ଚାଲିଯାଇଛି। ସେହି ପୂର୍ବର ନୀଳମାଷ୍ଟ୍ରାଣୀ ଏବର ନୀଳ ଧୋବଣୀ ମଇଳା ଲୁଗା ଭିତରେ ପଡ଼ି ରହି କ'ଣ ଭାବୁ ଭାବୁ ବେଳଗୁଡ଼ି ରାତି ହେଲା। ରାତି ଦୁଇ ପହରକୁ ଗଡ଼ିଲା ପରେ ପଡ଼ିଶା ଘରେ ପାଟିତୁଣ୍ଡ ଶୁଭିଲା। ନୀଳଧୋବଣୀ ପାଗଳିନୀ ପରି ଦୁଆର ଫିଟାଇ ପଡ଼ିଶା ଘରେ ପଶି କହିଲା, ଯାହା ଆଣିଛ ମୋତେ ଦିଅ ଚାଖିବାକୁ, ମୁଁ ଭାଇର ପରା ଭୋଜି ଘର, ମୁଁ ସେଠି ଥିଲେ ପରା ତୁମକୁ ଦେଇଥାନ୍ତି ଭୋଜି, ତୁମକୁ ଦେଇଥାନ୍ତି ଅଇଁଠା ଭାତ ତରକାରୀ, ମୋତେ ତୁମେ ଦେବ ନାହିଁ।
ପଡ଼ିଶା ଘରର ବୋହୁଏ ମୁଣ୍ଡପତି ଭାବି ରହିଲେ, ନୀଳମାଷ୍ଟାଣୀ ଆହୁରି ଧୋବଣୀ ହୋଇନାହିଁ। ସେଦିନ ଗଲା। ଭାଇର ଭୋଜି ଘର କଥା ଭାବି ଭାବି ନୀଳମାଷ୍ଟାଣୀ ତା ଆର ଦିନ ତୁଠକୁ ଗଲା ନାହିଁ। ଭାଉଜର ବଉଳପାଟ ପଡ଼ିଶା ଘରର ବୋହୁ କାଚି କରି ଦେବାକୁ ଆଣିଥିଲା। ନୀଳମାଷ୍ଟାଣୀ କାକୁତି ମିନତି ହୋଇ କହିଲା, ମୁଁ କାଚିଦେବି ଲୋ, ମୁଁ କାଚିଦେବି, ମୋ ଭାଉଜର ବଉଳପାଟ ମୋତେ ଦିଅ, ମୁଁ ଧୋଇ ଆଣିବି। ସେଇଆ ହେଲା, ନୀଳମାଷ୍ଟାଣୀ ବଉଳପାଟକୁ ଧୋଇ ଆଣି ଆଉ ପଡ଼ିଶାକୁ ଫେରାଇଲେ ନାହିଁ। ତାଗିଦା ଆସିଲା ଆର ଗାଁରୁ, ବଉଳପାଟ ଫେରାଇଲେ ତେଣେ ଘରେ ଶୁଭ କାର୍ଯ୍ୟ ହେବ, କିନ୍ତୁ ଫେରାଇବ କିଏ? ତାହା ଯେ ନୀଳମାଷ୍ଟାଣୀ ହାତରେ ଶୁଣାଗଲା। ନୀଳମାଷ୍ଟାଣୀ କହୁଛି, ଭାଇ ନ ଆସିଲେ ସେ ଫେରାଇବ ନାହିଁ। ଭାଇ ଆସିବ, ଭାଇ ଆସିବ ଧୋବା ଘରକୁ ନାନୀ ବୋଲି ସମ୍ବୋଧନ କରିବାକୁ? କଥାଟା ଅସମ୍ଭବ ହୋଇଉଠିଲା। ତିନିଖଣ୍ଡ ଗାଁରେ, ଯେଉଁ ଗାଁରେ ନୀଳମାଷ୍ଟାଣୀ ଜନ୍ମ ହୋଇଥିଲା, ଯେଉଁ ଗାଁରେ ସେ ମାଷ୍ଟାଣୀ ହୋଇଥିଲା, ଓ ଶେଷରେ ଯେଉଁ ଗାଁରେ ଧୋବଣୀ ହୋଇ ସେ ଦୁଇ ଗାଁର ମଇଳା ଲୁଗା ସଫା କଲା, ସବୁଆଡ଼େ ଚହଳ ପଡ଼ିଗଲା। ତେଣେ ଭାଇ ଘରେ ବସି ଭାବିଲା, ଯିଏ ଥିଲା ନାନୀ ତା ପାଖକୁ ଯିବ ନା ନାହିଁ? ରାତି ହେଲା ପହରେ, ଯିବ କି ନାହିଁ, ଯିବ କି ନାହିଁ ଭାବି ଭାବି ଭାଇ କେତେବେଳେ ଯେ ଆସି ଭଉଣୀ ପାଖରେ ପହଞ୍ଚି ଯାଇଛି ସେ ସମୟ ଜ୍ଞାନ ତାର ନାହିଁ। ଡାକିଲା, ନାନୀ। ସେତିକିବେଳେ ଚଉତା ହୋଇଥିବା ବଉଳପାଟ ଖଣ୍ଡିକ ହାତରେ ଧରି ଆଲୁଳାୟିତ କେଶା ବିଚିତ୍ର ବଦନା ଅଶ୍ରୁମୁଖୀ ନୀଳମାଷ୍ଟାଣୀ ଭାଇକୁ ଅନ୍ଧାରରେ ଜାକି ପକାଇ କହିଲା, ମୁଁ ଚାଲି ଆସିଲି ବୋଲି ତୁ ବି ଚାଲି ଆସିଲୁ, ଲୋକେ ବୋଲିବେ କ'ଣ? ତୁ ମଧ୍ୟ କୂଳରେ କଳଙ୍କ ଲଗାଇବୁ, ଫେରିଯା, ଫେରିଯା। ଭାଇ ଫେରିଯାଇ ଆନନ୍ଦ ମୁଖରିତ ତାର ସେଇ କୁଡ଼ିଆ ଭିତରେ ଆଲୁଅରେ ଦେଖିଲା, କାହାର ଲୁହ ତା ହାତରେ ବାଜିଛି, କାହା ସ୍ନେହର ସ୍ପର୍ଶ ତାକୁ ବିଚଳିତ କରିପକାଇଛି, କାହାର ଅନୁତାପ ବାଣୀ ତା ପ୍ରାଣକୁ ମନ୍ଥି ପକାଉଛି। ବଉଳପାଟ ଭାଇ ହାତରେ ଦେଖି ସମସ୍ତେ ହେଲେ ଅବାକ୍। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ ନୀଳମାଷ୍ଟାଣୀ। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।